ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢ଼ି। ତେବେ ଆଜିର କାହାଣୀର ନାଁଟା ହେଉଛି ମହୁରୀ ଓ ଢୋଲକାଠି। କବି ଯଦୁମଣିଙ୍କର ବାପାଙ୍କ ଘର ଥିଲା ଗଞ୍ଜାମ। କବିଙ୍କର ମଧ୍ୟ ଗଞ୍ଜାମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା। ସେ ପ୍ରାୟତଃ ଗଞ୍ଜାମକୁ ଯିବା ଆସିବା କରିଥାନ୍ତି। କବି ଯଦୁମଣି ନିଜ ଝିଅର ବାହାଘର କରିବା ପାଇଁ ବିଭିନ୍ନ ରାଜା ରାଜୁଡ଼ାଙ୍କ ଘରକୁ ଯାଉଥିଲେ ବା ରାଜଦରବାରକୁ ଯାଉଥିଲେ। କିଛି ଦିନ ତଳ କଥା, ସିଏ ଗଞ୍ଜାମ ଆସିଥାନ୍ତି ନିଜ ଝିଅର ବାହାଘର ନିମନ୍ତେ କିଛି ସାହାଯ୍ୟ ସହଯୋଗ ବିଭିନ୍ନ ରାଜାଙ୍କୁ ମାଗିବା ପାଇଁ ଏବଂ ମହୁରୀ ରାଜାଙ୍କ ଠାରୁ ସିଏ ଝିଅର ବାହାଘର ନିମନ୍ତେ ସାହାଯ୍ୟ ମାଗି ପହଞ୍ଚିଲେ ଆଠଗଡ଼ ଠାରେ। ସେତେବେଳକୁ ଆଠଗଡ଼ରେ କବି ସୂର୍ଯ୍ୟ ନଥାନ୍ତି। ତାଙ୍କର ସ୍ଥାନରେ ଥାଆନ୍ତି ବକ୍ରବାକ ଚକ୍ରପାଣି ପଟ୍ଟନାୟକ, ଯାହାଙ୍କ ସହିତ ଆଗରୁ ନୂଆଗଡ଼ରେ କବି ଯଦୁମଣିଙ୍କ ସାକ୍ଷାତ ହୋଇଥିଲା। ଚକ୍ରପାଣି ପଟ୍ଟନାୟକ ତ ଛାଡ଼ିବା ଲୋକ ନୁହଁ। ସିଏ ଯଦୁମଣିକୁ କହିଲେ, "ଆଚ୍ଛା ଇଏ କବି, ତମେ ମହୁରୀ କେବେ ଛାଡ଼ିଲ?" କବି ଯଦୁମଣି ଜାଣିଦେଲେ ଯେ ଚକ୍ରବାକ ପଟ୍ଟନାୟକ ମତେ ଟିକେ ଲଜ୍ଜିତ କରିବାର ମନସ୍କାମନା ଧରିକି ଆସିଛନ୍ତି। ତ ସେଠି ସିଏ ଚକ୍ରବାକ ପଟ୍ଟନାୟକକୁ ପଚାରିଲେ, "ଆଜ୍ଞା, ଆପଣ ଯେବେ ଢୋଲ କାଠି ଛାଡ଼ିଲେ, ମୁଁ ସେବେ ମହୁରୀ ଛାଡ଼ିଲି।" ଅର୍ଥାତ୍ ଆଠଗଡ଼ ରାଜ୍ୟରେ ଗୋଟେ ଗ୍ରାମ ଥିଲା ଢୋଲକାଠି। ଚକ୍ରବାକ ପଟ୍ଟନାୟକ ସେଇଦିନ ହିଁ ଢୋଲକାଠି ଗ୍ରାମରୁ ଆଠଗଡ଼କୁ ଆସିଥାନ୍ତି। ଚକ୍ରବାକ ପଟ୍ଟନାୟକ ଜାଣିଦେଲେ ଯେ ଯଦୁମଣି ବର୍ତ୍ତମାନ ମୁଁ ତାକୁ ଲଜ୍ଜିତ କରିବାକୁ ଗଲାବେଳେ ସିଏ ମତେ ଓଲଟା ଲଜ୍ଜିତ କରିଦେବ। ତେଣୁ କଥା ଆଉ ଆଗକୁ ନ ବଢାଇ ଦୁଇ କବି ପରସ୍ପର କୋଳାକୋଳି ହେଇ ରାଜାଙ୍କ ପାଖକୁ ଗଲେ। ଏଇ ଥିଲା ଆଜିର କାହାଣୀ ମହୁରୀ ଓ ଢୋଲକାଠି। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଯଦୁମଣି ରହସ୍ୟକୁ ନେଇ। ସେ ଯାଏଁ ରହୁଛି, ନମସ୍କାର।